ସରକାରୀ ବିଦ୍ୟାଳୟରେ ଜୋର ଜବରଦସ୍ତ ଅର୍ଥ ଆଦାୟ। ହାଇପ୍ରି ସ୍କୁଲରେ ଚାଲିଛି ଫର୍ମ ଫିଲଅପ ଓ ସେସନ ଚାର୍ଜ ନାଁରେ ଛାତ୍ରଛାତ୍ରୀଙ୍କୁ ଶୋଷଣ। ଶୁକ୍ଳ ତୃତୀୟାଦେବ ନୋଡାଲ ବିଦ୍ୟାନିକେତନ ବିଦ୍ୟାଳୟରେ ମନମୁଖୀ ଚଳାଇଛନ୍ତି ପ୍ରଧାନ ଶିକ୍ଷକ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶୋଷଣ। ଫର୍ମ ଫିଲଅପ ଓ ସେସନ ଚାର୍ଜ ନାଁରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷକ। 300 ଟଙ୍କା ଲେଖା ସାର୍ କହିଥିଲେ, 300 ଟଙ୍କା ଲେଖା ସାର୍ କହିଲେ ଡିପୋଜିଟ୍ ହବ, 300 ଟଙ୍କା ଲେଖା ଦିଅ, ଆମେ ସେ ଦେଲୁ ଆଣି ସମସ୍ତେ 310 ହଉଛି 350। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କଠାରୁ ସେସନ ଫି ବାବଦକୁ 300 ଟଙ୍କା ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କଠାରୁ ସେସନ ଫି ଏବଂ ଫର୍ମ ଫିଲଅପ୍ ନାଁରେ 350 ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ ଥିବା ଶୁକ୍ଳ ତୃତୀୟାଦେବ ନୋଡାଲ ବିଦ୍ୟାନିକେତନରେ। ଗଭର୍ଣ୍ଣମେଣ୍ଟ ଫ୍ରି କରିଦେଇଛି, ତା ଦେହରେ ବି ସେମାନଙ୍କଠାରୁ ବି ସେସନ ଚାର୍ଜ ଆଦାୟ କରାଯାଉଛି ଏବଂ ବହୁତ ଅଭିଭାବକମାନେ ଏ ବିଷୟରେ ଆମକୁ ଜଣାଇଲେ। ଶୁକ୍ଳ ଆଳିଶ ପଞ୍ଚାୟତରେ ଗୋଟିଏ ସ୍କୁଲ, ହାଇସ୍କୁଲ, ତେଣୁକି ସେମାନେ ଅଭିଭାବକମାନେ ଜଣାଇବା ଭିତରେ ଆମେ 2 ସରପଞ୍ଚ ଆମ ନିଜ ନିଜ ମାଧ୍ୟମରେ କଥାବାର୍ତ୍ତା ହେଲୁ ଏବଂ ସେମାନଙ୍କର ଗାର୍ଡିଆନ ମାନେ ଏବଂ ପିଲାମାନେ ଆମକୁ ଦସ୍ତଖତ ବି ଦେଇଛନ୍ତି। ଶିକ୍ଷା ଅଧିକାରୀଙ୍କୁ ଆମେ ଏଇଟା ବି ଏ ବିଷୟରେ ଜଣାଇଛୁ ଏବଂ ଜିଲ୍ଲାପାଳଙ୍କୁ ବି ଜଣାଇଛୁ, କାହିଁକି ନା ଆମର ଏ ଯେଉଁ ତୃତୀୟାଦେବ ନୋଡାଲ ବିଦ୍ୟାପୀଠର ଇଏ ପ୍ରଧାନ ଶିକ୍ଷକ ଅଛନ୍ତି, କିନ୍ତୁ ଏଠାରେ ବହୁତ ସେମାନେ ହରଲୁଟ୍ କରୁଛନ୍ତି। 2-4 ଦିନ ତଳେ ଗୋଟେ ମୋ ପାଖକୁ ଅଭିଯୋଗ ଆସିଲା, ଏ ସମସ୍ତ ନବମ ଦଶମ ଛାତ୍ରଛାତ୍ରୀ ଏବଂ ସେମାନଙ୍କର କିଛି ଅଭିଭାବକମାନେ ମୋତେ ଅଭିଯୋଗ କଲେ ଯେ ଛାତ୍ରଛାତ୍ରୀମାନଙ୍କ ଠାରୁ ସେସନ ଚାର୍ଜେସ୍ ଏବଂ ଫର୍ମ ଫିଲଅପ୍ ଚାର୍ଜେସ୍ କହିକିରି ନବମ ଛାତ୍ରଛାତ୍ରୀମାନଙ୍କ ଠାରୁ 300 ଏବଂ ଦଶମ ପିଲାମାନଙ୍କ ଠାରୁ 350 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏବଂ ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ ଯେତେବେଳେ ସରକାର ଦଳିତ ଜାତିମାନଙ୍କ ପାଇଁ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଘୋଷଣା କରିଛନ୍ତି, ତାଙ୍କଠାରୁ ମଧ୍ୟ ପଇସା କଲେକ୍ସନ କରାଯାଇଛି ଏବଂ ଧାର୍ଯ୍ୟ ପଇସାର ଦେୟ ରସିଦ ବି ସେମାନଙ୍କୁ ଦିଆଯାଇ ନାହିଁ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ଯେତେବେଳେ ମୋ ପାଖରେ ଆସିଲା, ମୁଁ ଏ ବିଷୟରେ ଏଇଟା ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମୁଁ ଅବଗତ କରାଇଛି। ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ଦାବି କରିଛି, କିନ୍ତୁ ଯେ ମୋତେ ବହୁତ ଆଶ୍ଚର୍ଯ୍ୟ, ଆହୁରି ଯେଉଁ ଜିନିଷ ସବୁ ଅଲଗା ବି ଲୁଟ୍ ଚାଲିଛି ସ୍କୁଲରେ ବିଭିନ୍ନ ପ୍ରକାର ସମୟରେ, ପ୍ରଧାନ ଶିକ୍ଷକ ଆମର ଏଇ ଯେଉଁ ଶୁକ୍ଳ ତୃତୀୟାଦେବ ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖିକି ଯେଉଁ ସବୁ ପଇସାପତ୍ର ଆଦାୟ କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ନଡ଼ିଆ ଏବଂ ଡ୍ରେସ୍ ପତ୍ର ବଣ୍ଟା ଏମିତି ସବୁ ବିଭିନ୍ନ ଅଭିଯୋଗ ମୋ ପାଖକୁ ଆସିଛି, ମୁଁ ତା ଉପରେ ବି ସନ୍ଦେହ କରିକି ମୁଁ ଜିଲ୍ଲାପାଳଙ୍କୁ ପାଖକୁ ଅଭିଯୋଗ ପତ୍ର ଦାଖଲ କରିଛି। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶୁକ୍ଳ ଏବଂ ଆଳିଶ ପଞ୍ଚାୟତର ସରପଞ୍ଚ ମଧ୍ୟ ଏ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେଉଁଭଳି ଭାବରେ ସମ୍ପୃକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମନ ମୁତାବକ ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ ନାଁରେ ଛାତ୍ରଛାତ୍ରୀଙ୍କୁ ଶୋଷଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ସାର୍, ସେ ସେକ୍ସନ୍ ଚାର୍ଜ ପାଇଁ ଲେଖା ସାର୍ କମ୍ 300 ଟଙ୍କା ଲେଖା ମୋ ପୁଅଠାରୁ ଆଦାୟ କରି ନେଇଛନ୍ତି, ଯେ ଗଭର୍ଣ୍ଣମେଣ୍ଟ ତ ସେମିତି କିଛି ରୁଲ୍ ନାହିଁ ଆଜ୍ଞା, ଯେ ବର୍ତ୍ତମାନ ଯେ ସେକ୍ସନ୍ ଚାର୍ଜ ପାଇଁ ପଇସା ଦିଆଯାଉ, ଇଏ ହେଉଛନ୍ତି ଆମ ସରକାରୀ ସ୍କୁଲ, ଏଇଟା ଯେ ସରକାରୀ ସ୍କୁଲରେ ସବୁ ଜିନିଷ ଫ୍ରି ରହିବା ଦରକାର, ଯେ ଏଠାର ଆମର ଯେଉଁ ହେଡ଼ମାଷ୍ଟର ଯିଏ ଅଛନ୍ତି ସେ ପିଲାଙ୍କ ଠାରୁ ବା ମୋ ନିଜ ପୁଅଙ୍କଠାରୁ ସେ 300 ଟଙ୍କା ଲେଖା ନେଇଛନ୍ତି ଆଜ୍ଞା, ନବମ ଶ୍ରେଣୀ ନେଇଛନ୍ତି ଆଜ୍ଞା ସାର୍, 10 ଶ୍ରେଣୀ ପିଲାଠୁ 350 ଟଙ୍କା ନେଇଛନ୍ତି ସାର୍। ସେ କ'ଣ କହିଲେ, କ'ଣ ଫିକ୍ସ ଡିପୋଜିଟ୍ ହେବ ଆଉ କ'ଣ ସେକ୍ସନ୍ ଚାର୍ଜ ଆଜ୍ଞା, ଏମିତି ସବୁ କହିକି ନେଇଛନ୍ତି। କହିଲେ ତ ସାଙ୍ଗସନ୍, ଆମେ ପିଲା କ'ଣ ପଚାରିଲୁ, ଯାଇକି ସେ କହିଲେ ଫାର୍ଷ୍ଟ ସାଙ୍ଗସନ୍ ପାଇଁ 300 ଟଙ୍କା ଦିଅ, କହିଲେ କାହିଁକି କ'ଣ, ଆମେ ତ ବଡ଼ ପୁଅ ପଡ଼ିଥିଲା ଦେଇନଥିଲୁ, ଇଏ କ'ଣ, ଏ କଥା ପାଇଁ ସାର୍ ନେଇଛନ୍ତି। ସରକାରୁ କ'ଣ କରିବୁ, ଆମେ ସାର୍ ପାଠ ପଢ଼ିପାରୁନି, ଗରିବ ଲୋକ ବୋଲି ସ୍କୁଲ ନାଁ ଲେଖିଲୁ, ସେ 300 ଟଙ୍କା ଲେଖା ନେଲେ। ଦଳିତ ସମ୍ପ୍ରଦାୟର ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ଦେୟମୁକ୍ତ ଶିକ୍ଷାଦାନ ପାଇଁ ସରକାର ଘୋଷଣା କରିଥିବା ବେଳେ ଶୁକ୍ଳ ତୃତୀୟାଦେବ ନୋଡାଲ ବିଦ୍ୟାଳୟରେ କିନ୍ତୁ ଛାତ୍ରଛାତ୍ରୀଙ୍କଠାରୁ ଜୋର ଜବତ ଆଦାୟ ହେଉଛି ଅର୍ଥ। ସେପଟେ ଏ ନେଇ ପ୍ରଧାନ ଶିକ୍ଷକ କହିଛନ୍ତି ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରୁଛୁ ବୋଲି କହିଛନ୍ତି। ଯୋଉ ପ୍ରକୃତ ଇଏଟା ପଇସାଟା ଆମର ଆଦାୟ ହେଇଥିଲା ଇଏ 350 ଆଦାୟଟା, ଯୋଉ କଥାଟା କମ୍ପ୍ଲେନ ହେଇଛି ସେଟା ହଉଛି ପ୍ରାକ୍ଟିକାଲି 250 ଟଙ୍କା ହଉଛି ଆମର ସେସନ ଚାର୍ଜ ବା ସବସିଡାରୀ ଚାର୍ଜ ଆଜ୍ଞା, 250 ସେଟା ଗଭର୍ଣ୍ଣମେଣ୍ଟ ବି ଡିପୋଜିଟ୍ ହେଇଛି, ଆସିଲେ ଦେଖିବେ ମୁଁ ପାସବୁକ୍ ଦେଖେଇଦେବି, ରିସିପ୍ଟ ବି ଅଛି ଆଜ୍ଞା, 250 ଡିପୋଜିଟ୍। ତେଣୁ ଆମେ କଣ କଲୁ, ଏ ଯୋଉ ନବମ ପିଲାଙ୍କର 9th ର
50 ଟଙ୍କା ଆମର କଣ କି କମିଟି ଯେତେବେଳେ ନ ହେଇପାରୁଛି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ କମ୍ପନସେଟିଭ ଗ୍ରାଣ୍ଟ ଉଠେଇ ପାରୁନୁ, ଆଜ୍ଞା, ତେଣୁ 50 ଟଙ୍କା କଣ ଏଇ ଯୋଉ ମଜୁରୀ ପରିବେଶ ଖର୍ଚ୍ଚ ହଉଛି କି କଣ ହଉଛି, ସେଇଥିପାଇଁ ଆମେ ରଖିଥିଲୁ, କହିଲୁ କମ୍ପନସେଟ ଆସିଲା ପରେ ତାଙ୍କୁ ଫେରେଇ ଦେବୁ ବୋଲିକିରି ବାହାରକୁ ସେ ଫର୍ମ ଫିଲ୍ଅପ୍ କାମ କରିବା ପାଇଁ ସେମାନେ ପ୍ରୋସେସିଂ କିଛି ନବା ପାଇଁ ଦରକାର ହେଲା, ତେଣୁ ଆମେ ସେଇ ବାବଦରେ 50 ରଖିଥିଲୁ। କିନ୍ତୁ ଯେତେବେଳେ କମ୍ପ୍ଲେନ୍ଟା ଧର ଗଲା ଅଫିସିଆଲି, ଅଫିସିଆଲି ବି ଆମକୁ ଅର୍ଡର କଲେ ବା ନିର୍ଦ୍ଦେଶ ଦେଲେ ସେ ପଇସା ଆପଣ ଫେରେଇ ଦିଅନ୍ତୁ। ଫି ଛାଡ ପରେ ବି କେମିତି ଅର୍ଥ ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷକ, ଇଣ୍ଟରନେଟ୍ ଯାତାୟାତ ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ସମ୍ପୃକ୍ତ ପ୍ରଧାନ ଶିକ୍ଷକ କିଏ ଦେଇଛି ଅନୁମତି? ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।